ହରିହର ପାଢ଼ୀ, ମୋର ଘର ହରଚଣ୍ଡୀ ସାହି। ଅସୁବିଧା ନେଇକି ଆସିଥିଲେ ବାମପଟ ସାଇଡ଼୍ ବେକର ଉପର ଭାଗରୁ ବେକ କରେଣ୍ଟ ମାରିଲା ଭଳିଆ ଲାଗୁଥିଲା, ଆଉ ସେଇଟା ହାତ ପାପୁଲି ଯାଏଁ ସେଇଟା ଯାଉଥିଲା, ଗୋଟେ ନମ୍ବର। ଦ୍ୱିତୀୟ ନମ୍ବର ଲେଖିଛନ୍ତି, ବେକ ଡାହାଣ ପଟକୁ ଯେତେବେଳେ ମୋଡ଼ୁଥିଲେ ବେକ କଷ୍ଟ ହେଉଥିଲା, ଆଉ ପେଟ ମାଡ଼ି ଡାହାଣ କଡ଼ ଦେଇକି ଯେତେବେଳେ ଶୋଉଥିଲେ ସେତେବେଳେ ବି କଷ୍ଟ ହେଉଥିଲା। ଏଇ ଜିନିଷଟା କେତେ ଦିନ ଧରି ଏଇଟା ହେଉଥିଲା? ଏଇଟା ମୋର ପ୍ରାୟ 2 ମାସ ଧରିକିରି ହେଉଥିଲା। ମୁଁ ତାକୁ ସରରେ ମାରୁଥିଲି। 2 ମାସ? 2 ମାସ ହେଉଥିଲା। ତାପରେ ଏଠିକି ଆସିଲା ପରେ 15ରୁ 20 ଦିନ ଭିତରେ ମୁଁ ମୋ 15ରୁ 20 ଦିନ ଭିତରେ ମୁଁ ଉପକୃତ ହେଇଗଲି। କେଉଁଟା ଦରଜ ହେଉଥିଲା? ମୋର ଏଇ ହାତର ଗୋଟେ ମୋତେ ଲାଗିଲା ଯେ ଯେମିତି ସତେ ମୋର ଗୋଟେ ଶିରା ଚିପି ହେଇଯାଇଛି। ସେଇଠୁ ଆସୁଥିଲା? ସେଇଠୁ ଆସୁଥିଲା ଯେ ପୁରା ହାତ, ମୋର ହାତ ଏପଟକୁ ବୁଲେନି କି ଭିତର ପଟକୁ ବୁଲୁନଥିଲା, ଏପଟକୁ ବିଲକୁଲ ଭିତର ପଟକୁ ବୁଲୁନଥିଲା। ପରେ ଏଠିକି ଆସିଲାର 15ରୁ ଆମର ଏଇ କାମ ଛେକ ବୋହିଲା ବେଳେ ଅସୁବିଧା ହେଉଥିଲା? ହେଉଥିଲା ଅସୁବିଧା। ଆମର ଯେହେତୁ ସୁପକାର, ଆମର କାନ୍ଧରେ ବାଉଁଶ ରଖି ଆମେ ଛେକ ନେଉ, ତେଣୁ ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଥିଲା। ବର୍ତ୍ତମାନ ଏଠି ଆସିକିରି ବହୁତ ଉପକୃତ।